ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶା ରାଜନୀତିରେ ଏକ ନୂଆ ତାତି ନାମ ପରିବର୍ତ୍ତନ। ସ୍ୱରାଜ ବା ସ୍ୱାଜ ଶାସନ ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ରାଜ୍ୟରେ ଏକ ବିତର୍କ ପାଇଁ ଆହ୍ୱାନ ଦେଇଯାଇଛନ୍ତି। ଏହା ତାଙ୍କର ଚତୁରତା ନିଶ୍ଚିତ, କାରଣ ନାମ ପରିବର୍ତ୍ତନକୁ ନେଇ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆସିବା ପରଠାରୁ ଚର୍ଚ୍ଚାରେ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବା ଦିଗରେ ବିତର୍କ ପାଇଁ ଆହ୍ୱାନ ଦେଇ ଆପାତତଃ କିଛି ସମୟ ପାଇଁ ସେ ନିଜକୁ ଏହି ପରିବର୍ତ୍ତନର ଭଲ ଓ ମନ୍ଦ ଦୁଇଟି ଯାକ ଚର୍ଚ୍ଚାରୁ କିଛି ଦୂରେଇ ରହିବେ। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ଆହ୍ୱାନ ଦେଇଛନ୍ତି, ତେଣୁ ରେଭେନ୍ସା ନାଁ ବଦଳିବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ୁଛି। ବିଜେପି ସରକାର ଆସିବା ପରେ ଇଂରେଜ ଅମଳରେ ନାମିତ ହୋଇଥିବା ଅନେକ ସ୍ଥାନର ନାମ ପରିବର୍ତ୍ତନ ହୋଇସାରିଛି। ଆଉ ଏସବୁ ପଦକ୍ଷେପକୁ କିଛି ନାଗରିକ ନାପସନ୍ଦ କରିଥିଲେ ବି ଅଧିକାଂଶ ଭାରତୀୟ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବିଛନ୍ତି। ତେଣୁ ଓଡ଼ିଶାରେ ଏସବୁ ଇଂରେଜ ଅମଳର ନାଁକୁ ପରିବର୍ତ୍ତନ କରିଲେ ନିଶ୍ଚିତ ଓଡ଼ିଶାବାସୀ ସ୍ୱୀକାର କରିବେ। ଯଦିଓ ପ୍ରଥମ ଦିନରେ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସିଛି ଏବଂ ଆଗାମୀ ଦିନରେ ତାର ପ୍ରଭାବ ନାମ ପରିବର୍ତ୍ତନ ଉପରେ ସେତେଟା ପଡ଼ିବ ନାହିଁ। ଏ ବିଶ୍ୱବିଦ୍ୟାଳୟ ଓଡ଼ିଶା ରାଜ୍ୟରେ ଅନେକ ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କୁ ତିଆରି କରିଛି। ସେମାନେ ସମସ୍ତ ଏ ବିଶ୍ୱବିଦ୍ୟାଳୟକୁ ନେଇ ନିଜକୁ ଗର୍ବିତ ଅନୁଭବ କରିଥାନ୍ତି। ନାମ ପରିବର୍ତ୍ତନ ପରେ ଏଥିରେ କିଛିଟା ପ୍ରଭାବ ପଡ଼ିବ। ମୋଟାମୋଟି ଭାବେ ଯେଉଁଠି ଇ ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାଙ୍କ ନାମକୁ ସ୍ୱାଧୀନ ଭାରତରୁ ହଟାଇବା ପରାଧୀନତାର ଛାପକୁ ଛଡ଼ାଇବା ସଦୃଶ ବୋଲି ମତ ପ୍ରକାଶ ପାଇଛି। ଏହି ନାମ ପରିବର୍ତ୍ତନ ପ୍ରକ୍ରିୟା ବିଜେପିକୁ ଆଗାମୀ ଦିନରେ ଲୋକଙ୍କ ଭିତରେ ଚର୍ଚ୍ଚାରେ ରହିବାକୁ ଏକ ବଡ଼ ସୁଯୋଗ ଦେବ। ଏହି ସୁଯୋଗ ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଏକ ବଡ଼ ସହାୟତା ପ୍ରଦାନ କରିବ ନିଶ୍ଚିତ ଅଟେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଓଡ଼ିଶାରୁ ପରାଧୀନତାର ଚିହ୍ନ ଲିଭାଇବାକୁ ପ୍ରାରମ୍ଭିକ ପ୍ରୟାସ ହେବା ସହ ବିଜେପିକୁ ସାଧାରଣରେ ଚର୍ଚ୍ଚିତ କରିବାରେ ବେଶ୍ ସହାୟକ ହେବ। ଅନ୍ୟପଟେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ବିଜେପି କ୍ଷମତାକୁ ଆସିଥିଲା, ସେହି ଅସ୍ମିତା ପ୍ରସଙ୍ଗକୁ ଧରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ନିଜ ବିଜୟ ପାଇଁ ରାସ୍ତା ସୁଗମ କରିବାକୁ ଚେଷ୍ଟା କରିବ। କାହିଁକିନା ବିଜେଡି ସମୟରେ ଯେମିତି ସରକାର ଚାଲିଥିଲା, ପ୍ରଥମ ବର୍ଷ ବିଜେପି ସମାନ ଢଙ୍ଗରେ ସରକାର ଚଳାଉଥିବା ଦେଖାଯାଉଛି। ତା ସହିତ ନୂଆ ଯୋଜନା କରୁ କରୁ ଅନେକ ହଟହଟା ମଧ୍ୟ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସାଧାରଣ ଲୋକଙ୍କ ଭିତରେ ବିଜେପି ଯେତିକି ପ୍ରଭାବୀ ହେବା କଥା ହୋଇପାରୁନି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଗତ ନିର୍ବାଚନରେ ବିଜେପି ଓ ବିଜେଡ଼ିକୁ ସମର୍ଥନ କରୁଥିବା ଭୋଟରଙ୍କ ସଂଖ୍ୟା ପ୍ରାୟତଃ ସମାନ, ତେଣୁ ଏହି ଭୋଟ ପ୍ରତିଶତକୁ ବୃଦ୍ଧି କରିବା ପାଇଁ କିଛି ଦମଦାର ନେରେଟିଭ୍ ଦରକାର। କାହିଁକିନା ବିଜେଡି ବିରୋଧୀ ଭୂମିକାରେ ଆକ୍ରାତ୍ମକ ଢଙ୍ଗରେ ରହୁଛି। ଯଦି ଗଣତନ୍ତ୍ରର ବିରୋଧୀ ମଜବୁତ ହୋଇ ଲୋକଙ୍କ ପାଇଁ କାମ କରେ, ତା କ୍ଷମତାରେ ଥିବା ଦଳଠାରୁ ଅଧିକ ପ୍ରଭାବୀ ନିଶ୍ଚିତ ହେବ। ଏହାକୁ କାଉଣ୍ଟର କରିବାକୁ ବିଜେପି କୌଣସି ନୂଆ ଯୋଜନା କରି ଯେ ସଫଳ ହେବ ତାହା ବି କହିହେବ ନାହିଁ। କାହିଁକି କେବଳ ସୁଭଦ୍ରା ଯୋଜନା ଲାଗୁ କରୁ କରୁ ଅନେକ ସମାଲୋଚନା ଶିକାର ହୋଇଛି ବିଜେପି। ତେଣୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହିଁ ବିଜେପି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆଉ ଏଥିପାଇଁ ଇଂରେଜ ସମୟର ନାଁକୁ ପରିବର୍ତ୍ତନ କରିବା ପଦକ୍ଷେପ ଏକ ବଡ଼ ଅସ୍ତ୍ର ହେବ। ତେବେ ଏହାକୁ ନେଇ ଆଗକୁ ବିରୋଧୀ ବିଜେଡି କିଭଳି ରଣନୀତି କରୁଛି ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।